ଆପଣ ଦେଖୁଛନ୍ତି ଆମ ଟିଭି ଖବର ସମୟ। ସ୍ୱାଗତ କରୁଛି ଖବର ସମୟକୁ। ସ୍ଥାନୀୟ ପୌରାଞ୍ଚଳ ସାମକାଳୀ ମାଗଦ ସ୍ଥିତ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ହିଞ୍ଜିଳି ମା ଦଣ୍ଡକାଳୀ ମନ୍ଦିର ଓ ବିଗ୍ରହ ଉତ୍ସବ ବୁଧବାର ଠାରୁ ଶୁଭାରମ୍ଭ ହୋଇଛି। ସ୍ଥାନୀୟ ପୌରାଞ୍ଚଳ ସାମକାଳୀ ମାଗ ସ୍ଥିତ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ହିଞ୍ଜିଳିର ମା ଦଣ୍ଡକାଳୀ ମନ୍ଦିର ଓ ବିଗ୍ରହ ଉତ୍ସବ ବୁଧବାର ଠାରୁ ଶୁଭାରମ୍ଭ ହୋଇଛି। ହିଞ୍ଜିଳି ଗ୍ରାମବାସୀ ପକ୍ଷରୁ ପ୍ରତିଷ୍ଠିତ ଦଣ୍ଡକାଳୀ ମନ୍ଦିର ହିଞ୍ଜିଳି ଗ୍ରାମବାସୀ ପକ୍ଷରୁ ପ୍ରତିଷ୍ଠିତ ଆରାଧ୍ୟ ଦେବୀ ପାଇଁ 5 ଦିନ ବ୍ୟାପୀ ଏହି ଉତ୍ସବକୁ ଧର୍ମୀୟ ପରମ୍ପରା ରୀତିନୀତି ଅନୁଯାୟୀ ମା ସମାରୋହରେ ଆୟୋଜିତ ହୋଇଛି। ପ୍ରଖ୍ୟାତ କର୍ମକାଣ୍ଡ ପୁରୋହିତ ଦୀପକ ରଞ୍ଜନ ମହାପାତ୍ର, ଶଙ୍କର୍ଷଣ ପାଢ଼ୀ, ଶ୍ରୀକାନ୍ତ ପାଢ଼ୀ ସ୍ଥାନୀୟ ବ୍ରାହ୍ମଣ ସହ ଯୋଗରେ ବୈଦିକ ରୀତି ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ହୋଇଛି। ଏହି ଉପଲକ୍ଷରେ ଏକ ଦିନରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିନରେ ଜଳଯାତ୍ରା, ଦୀକ୍ଷାଗ୍ରହଣ, ବନଯୋଗ, ମଣ୍ଡଳ ବିନ୍ୟାସ, ନାମଯୋଗୀ ଅଧିବାସ, ତୃତୀୟ ଦିନରେ କର୍ମାରମ୍ଭ, ସୂର୍ଯ୍ୟପୂଜା, ଶାଳ ସଂସ୍କାର, ଧୂତଯଜ୍ଞ, ଚତୁର୍ଥ ଦିନରେ ଦେବତା ଧ୍ୱଜ ଭ୍ରମଣ, ରତ୍ନମୁଦ ପ୍ରତିଷ୍ଠା, ଦେବତା ସ୍ଥାପନ, ପୂର୍ଣ୍ଣାହୁତି ଓ ଅନ୍ତିମ ଦିନରେ ନାମଯଜ୍ଞ ସମାପନ, ଅଧିବହନ, ନଗର କୀର୍ତ୍ତନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯଜ୍ଞସ୍ଥଳରେ କର୍ତ୍ତ ରୂପେ ସୁଦର୍ଶନ ପାଣି ଖାଇ ସ୍ୱସ୍ତିକ ପୂଜାର୍ଚ୍ଚନା ନିର୍ବାହ କରୁଛନ୍ତି। ଏଠାରେ ପ୍ରତ୍ୟେକ ଅନ୍ୟ ଯଜ୍ଞ ନାମଯଜ୍ଞ ପୂଜାସ୍ଥଳୀରେ ଆୟୋଜିତ ହେଉଛି। ଏହା ଦିବ୍ୟ 10 ଘଣ୍ଟା ଠାରୁ ଅପରାହ୍ନ ଅନ୍ନପ୍ରସାଦ ବନ୍ଦୋବସ୍ତ ସହ ଭକ୍ତ ଦର୍ଶନ, ଆରତୀ, ସାଧାରଣଙ୍କ ମନୋରଞ୍ଜନ ପାଇଁ ମୀନାବଜାର ଆୟୋଜନ ହୋଇଛି। ହିଞ୍ଜିଳିକାଟରୁ ଲଳିତ ମୋହନ କୋଲିଙ୍ଗ ରିପୋର୍ଟ, ଆମ ଟିଭି।